ଭଗବାନ ଶିବଶମ୍ଭୁ ଧ୍ୟାନସ୍ଥ ଅଛନ୍ତି। ପାଖରେ ବସିଛନ୍ତି ମା ପାର୍ବତୀ। ଶ୍ରୀ ଗଣେଶଜୀ ଏବଂ କାର୍ତ୍ତିକ ଦୁଇ ଭାଇ ଠିଆ ହୋଇଛନ୍ତି। ହଠାତ୍ ଶ୍ରୀ ଗଣେଶଜୀ ପ୍ରଶ୍ନ କଲେ, ମାତା, ଆପଣ କହୁଥିଲେ ଦଶାନନ ରାବଣର ଏକ ବରଦାନ ଆପଣଙ୍କୁ ଭିତରୁ ଆହତ କରିଥିଲା। କ'ଣ ଥିଲା ବରଦାନ? ଯେଉଁ ବରଦାନ ଆପଣଙ୍କୁ ଏତେ ଆଘାତ ଦେଇଥିଲା? ଏହା ଶୁଣି ଆରମ୍ଭ କରିଛନ୍ତି ମା ପାର୍ବତୀ। କହିଛନ୍ତି, ଶୁଣ ପୁତ୍ରମାନେ, ଦିନେ ଦଶାନନ ରାବଣ ଘୋର ତପସ୍ୟା କଲା ତୁମ ପିତା ଭୋଳାନାଥଙ୍କର। ପିତା ତୁମର ତାର ଭକ୍ତିପୂତ ତପସ୍ୟାରେ ପ୍ରସନ୍ନ ହୋଇଗଲେ। କହିଲେ, ଦଶାନନ, ତୁମ ତପସ୍ୟାରେ ମୁଁ ଅତ୍ୟନ୍ତ ପ୍ରସନ୍ନ। କ'ଣ ମାଗୁଛ ମାଗ, ଯାହା ମାଗିବ ମୁଁ ନିଶ୍ଚିତ ଭାବରେ ତୁମକୁ ପ୍ରଦାନ କରିବି। ଏହାପରେ ଦଶାନନ କହିଲା, ପ୍ରଭୁ, ସେମିତି ନୁହେଁ, ଆପଣ ଆଗେ ବଚନ ଦିଅନ୍ତୁ, ମୁଁ ଯାହା ମାଗିବି ଆପଣ ଦେବେ, ତାପରେ ଯାଇ ମୁଁ ମାଗିବି। ଆପଣଙ୍କର ପରମ ଭକ୍ତ ହେଉଛି ମୁଁ। ଆପଣ ହେଉଛନ୍ତି ମୋର ପିତା ଏବଂ ମୋର ଆରାଧ୍ୟ। ଆପଣ ହେଉଛନ୍ତି ଭକ୍ତ ବତ୍ସଳ ଭଗବାନ। ଏମିତି କଥା ଶୁଣି ରାବଣର ତୁମ ପିତା ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, ତୁମେ ହେଉଛ ମୋର ପରମ ଭକ୍ତ, ଏହା ନିଃସନ୍ଦେହ। ତେଣୁ ତୁମେ ଯାହା ମାଗିବ ମୁଁ ତାହା ଦେବାର ବଚନ ଦେଉଛି। ତୁମ ଇଚ୍ଛା ନିଶ୍ଚିତ ଭାବରେ ପୂର୍ତ୍ତି ହେବ। କହ ଦଶାନନ, ବରଦାନ ତୁମେ କ'ଣ ଚାହୁଁଛ? ସେ ସମୟରେ ମୁଁ ତୁମ ପିତାଙ୍କ ପାଖରେ ଠିଆ ହୋଇ ପିତାଙ୍କୁ ବକ୍ ବକ୍ କରି ଅନେଇ ରହିଥିଲି। ଏତିକି ଶୁଣିଲା କ୍ଷଣି ହଠାତ୍ ତପସ୍ୟାରୁ ଉଠି ଦଶାନନ କହିଲା, ଠିକ୍ ମୋରି ଆଡ଼େ ଅନାଇ ଏବଂ ମୋତେ ଆଙ୍ଗୁଳି ନିର୍ଦ୍ଦେଶ କରି, କି ଅଦ୍ଭୁତ ସୁନ୍ଦର, ଅନୋଖା ଅସୀମ ସୌମ୍ୟତା, ଅନନ୍ତ ତେଜ ହେଉଛି ଏହାଙ୍କର। କମଳ ନୟନୀ, ରୂପମୟୀ, ମନମୋହିନୀ, ସମସ୍ତ ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ସୁନ୍ଦରୀ ଇଏ। ମୋ ଆଡ଼େ ଅନେଇ ଦଶାନନ ଏମିତି କହିଲା। ଏହା ଶୁଣି ତୁମ ପିତା ଦଶାନନକୁ କହିଲେ, ଯାହା ତୁମେ ଚାହୁଁଛ, ଯାହା କହିବାକୁ ଚାହୁଁଛ, ନିଃସଙ୍କୋଚରେ ମୋ ସାମ୍ନାରେ ପ୍ରକାଶ କର। ମୁଁ ଅବିଳମ୍ବେ ତୁମର ଇଚ୍ଛା ପୂର୍ତ୍ତି କରିବି। ଏହା ଶୁଣି ହଠାତ୍ ଦଶାନନ କହିଲା, ଠିକ୍ ମୋରି ଆଡ଼େ ଆଙ୍ଗୁଳି ନିର୍ଦ୍ଦେଶ କରି, କି ୟାଙ୍କୁ ଆପଣଙ୍କ ବରଦାନ ସ୍ୱରୂପ ମୁଁ ଚାହୁଁଛି। ଏହା ଶୁଣି ଲଜ୍ଜା ଓ ରାଗରେ ତୁମ ପିତାଙ୍କୁ ମୁଁ ସେମିତି ଅନାଇ ଥାଏ। ମୁଁ କିଛି କହିବାକୁ ଚାହୁଁଛି, ତା ପୂର୍ବରୁ ଦଶାନନ କହିଲା, ତୁମ ପିତାଙ୍କୁ କି ଆପଣ ବଚନ ଦେଇସାରିଛନ୍ତି। ଆପଣ ପରମ ଭକ୍ତକୁ ଆପଣ ବଚନ ଦେଇସାରିଛନ୍ତି ପ୍ରଭୁ। ଆପଣ ନାଁ କରିପାରିବେ ନାହିଁ। ଆପଣଙ୍କୁ ସନ୍ତୁଷ୍ଟ କରିବାକୁ ଯିଏ ନିଜ ଶିର କାଟି ପ୍ରଦାନ କରିଥିଲା, ସେଇ ଭକ୍ତକୁ ଦେଇଥିବା ବଚନ ଆପଣ ଟାଳି ପାରିବେନି ପ୍ରଭୁ। ମହାଦେବ ସଂକୋଚ କାହିଁକି କରୁଛନ୍ତି? ଆପଣ ଆପଣ ବଚନ ରଖିବାକୁ ଏତେ ଭାବୁଛନ୍ତି, ଚିନ୍ତୁଛନ୍ତି କ'ଣ? ଆପଣ ମୋ ଭକ୍ତିର ଫଳ ଦେବାକୁ ଏତେ ଡେରି କାହିଁ କରୁଛନ୍ତି? ହେ କରୁଣା ନିଧାନ ଶିବଶଙ୍କର, ୟାଙ୍କୁ ମୋ ସହ ନେଇଯିବାକୁ ଅନୁମତି ଦିଅନ୍ତୁ। ମୁଁ ଭୟରେ, ଦୁଃଖରେ, ଆଶଙ୍କାରେ ସେମିତି ଅନେଇ ରହିଥାଏ ତୁମ ପିତାଙ୍କର ନିଷ୍ପତ୍ତିକୁ। ହଠାତ୍ ମୋର ବିଶ୍ୱାସକୁ ଭାଙ୍ଗି ତୁମ ପିତା କହିଦେଲେ, ଯେମିତି ତୁମର ଇଚ୍ଛା। ଏହା ଶୁଣି
ମୋ ଆଖିରେ ଲୁହ ଥାଏ। ସେହି ସମୟରେ ରାବଣ ଆନନ୍ଦରେ କହୁଥାଏ, ଜୟ ଶିବଶଙ୍କର ପ୍ରଭୁ, ଜୟ ଶିବଶଙ୍କର ପ୍ରଭୁ। ସେ ଆନନ୍ଦରେ ନାଚୁଥାଏ, ମୋ ଆଖିରୁ ଧାର ଧାର ଲୁହ ବହୁଥାଏ। ଏହା ଶୁଣି ଗଣେଶ ପଚାରିଲେ, ପିତାଶ୍ରୀ, ରାବଣର ଏ ଅନୁଚିତ ବରକୁ ସ୍ୱୀକାର କରିନେଲେ? କାର୍ତ୍ତିକେୟ କହିଲେ, ମୋର ବିଶ୍ୱାସ ହେଉନାହିଁ। ଏମିତି କେମିତି କରିପାରିଲେ ପିତାଶ୍ରୀ? ମା ପାର୍ବତୀ କହିଲେ, ପ୍ରଭୁଙ୍କର ନିଷ୍ପତ୍ତିରେ ମୁଁ ବି କମ୍ ଆଶ୍ଚର୍ଯ୍ୟ, କମ୍ ବିଚଳିତ ହୋଇନଥିଲି। କିନ୍ତୁ ପୁତ୍ର, ପ୍ରଭୁ ତ ହେଉଛନ୍ତି ଜଗତ୍ ପିତା, ଭୋଳାନାଥ ଅଟନ୍ତି। ତାଙ୍କ ସନ୍ତାନ, ତାଙ୍କ ଭକ୍ତ ତାଙ୍କ ପାଇଁ ସର୍ବଶ୍ରେଷ୍ଠ ହୋଇଥାଏ। ଭକ୍ତ ସାମ୍ନାରେ ତାଙ୍କର ଭକ୍ତଠୁ ଅଧିକା ତାଙ୍କର କେହି ନିଜର ହୋଇନଥାନ୍ତି। କାର୍ତ୍ତିକ କହିଲେ, ହେଲେ ବରଦାନ ସ୍ୱରୂପ ପିତାଜୀ ଆପଣଙ୍କୁ କେମିତି ତ୍ୟାଗ କରିପାରିଲେ? ଯିଏ ହେଉଛନ୍ତି ତାଙ୍କର ସହଧର୍ମିଣୀ, ଯାହାଙ୍କୁ ଏତେ ଭଲ ପାଉଛନ୍ତି, ତାଙ୍କୁ କ୍ଷଣିକ ମଧ୍ୟରେ ପିତା ତ୍ୟାଗ କରିଦେଲେ? ପାର୍ବତୀ କହିଲେ, ଅବଶ୍ୟ ପୁତ୍ର, ହେଲେ ତୁମ ପିତାଙ୍କ ପାଇଁ ଶ୍ରେଷ୍ଠ ହେଉଛି ତାଙ୍କ ଭକ୍ତ। ମୋ ଠାରୁ ବି ଅଧିକ ପ୍ରିୟ ହେଉଛନ୍ତି ତାଙ୍କ ଭକ୍ତ। ସେ ସ୍ୱୟଂ ଠାରୁ ମଧ୍ୟ ନିଜ ଭକ୍ତକୁ ଅଧିକ ପ୍ରାଥମିକତା ଦେଇଥାନ୍ତି। ସେଇଥିପାଇଁ ତ ସେ ସର୍ବସମର୍ଥ ଭଗବାନ। ତୁମ ପିତାଙ୍କର ମନ ହେଉଛି କମଳ ପୁଷ୍ପର ପାଖୁଡ଼ା ସମାନ, ଯେଉଁଠି ପାଣି ତ ପଡ଼େ, ମାତ୍ର ପାଣି ରହିପାରେ ନା। ସେହିପରି କୌଣସି ମୋହ ପ୍ରଭୁଙ୍କୁ ପ୍ରଭାବିତ କରିପାରେ ନାହିଁ, କାରଣ ତୁମ ପିତା ସମସ୍ତ ସାଂସାରିକ ମୋହମାୟା ଠାରୁ ଊର୍ଦ୍ଧ୍ୱରେ। ଶ୍ରୀ ଗଣେଶ ପଚାରିଛନ୍ତି, ଠିକ୍ ଯେ ମା, ହେଲେ ସେ ଦୁଷ୍ଟକୁ ଆପଣଙ୍କୁ ସାଙ୍ଗରେ ନେବାର ଅନୁମତି କିପରି ଦେଇପାରିଲେ? ଆପଣ ତ ତାଙ୍କ ଅର୍ଦ୍ଧାଙ୍ଗିନୀ ନା ମା? ପାର୍ବତୀ କହିଲେ, ସେଇଥିପାଇଁ ତ ପୁତ୍ର, ମୁଁ ତୁମ ପିତା ଅଭିନ୍ନ ନୁହେଁ, ଆମେ ଦୁହେଁ ହେଉଛୁ ଏକ। ଆମେ ଦୁହେଁ ପରସ୍ପରର ପୂରକ। ସେ ପରା ଅର୍ଦ୍ଧାଙ୍ଗ ଈଶ୍ୱର, ଅର୍ଦ୍ଧାଙ୍ଗ ପାର୍ବତୀ ଭାବରେ ପୂଜା ପାଇଥାନ୍ତି। ସେଇଥିପାଇଁ ସେ ମୋତେ ଯିବାକୁ ଆଜ୍ଞା ଦେଇଥିଲେ। ତାଙ୍କର ବିଶ୍ୱାସ ଥିଲା ଯେ ଆମ ଦୁହିଁକୁ କେହି କେବେ କୌଣସି ପରିସ୍ଥିତିରେ ମଧ୍ୟ ଅଲଗା କରିନପାରେ। ସେଥିପାଇଁ ମୋତେ ସ୍ୱାମୀଙ୍କ କଥା ମାନି ଦଶାନନଙ୍କ ସହ ଯିବାର ଅନୁମତି ପ୍ରଦାନ କଲେ। ହେଲେ ମୋ ସୌନ୍ଦର୍ଯ୍ୟରେ ପ୍ରଭାବିତ ହୋଇ ଦଶାନନର ମନର ଦଶା ଏମିତି ବିଗିଡ଼ିଗଲା ଯେ ସେ ଜାଣିପାରିଲା ନାହିଁ ଯେ ଯଦି ଶିବଶମ୍ଭୁ ହେଉଛନ୍ତି ଜଗତ ପିତା, ତାହେଲେ ଏ ପାର୍ବତୀ ହେଉଛନ୍ତି ମଧ୍ୟ ଜଗତ ମାତା। ସେ କଥାକୁ ସେ କ୍ଷଣିକ ମଧ୍ୟରେ ଭୁଲିଗଲା। ଏହି ପ୍ରକାର ନ୍ୟାୟରେ ମୁଁ ରାବଣର ମଧ୍ୟ ମା ହେଲି ନା? ହେଲେ ତା ମନରେ ପ୍ରଭୁଙ୍କର ପରମ ଭକ୍ତ ବୋଲି ଯେଉଁ ଦମ୍ଭ ଥିଲା, ସେଇଥିପାଇଁ ସେ ହିତାହିତ ଜ୍ଞାନକୁ ଭୁଲି ବସିଲା। ଯାହା ମନରେ ଏ ପ୍ରକାର ଦମ୍ଭ, ଏ ପ୍ରକାର ଗର୍ବ ଆସିଯାଏ, ତାକୁ କୌଣସି ବାଟରେ ବି ବୁଝାଇ ହୁଏ ନାହିଁ। ତେଣୁ ମୁଁ ମଧ୍ୟ ତା ସହ ଯିବାକୁ ବାଧ୍ୟ ହେଲି, ବିବଶ ହେଲି। ଏହାପରେ ରାବଣ ମୋତେ କହିଲା, ଶୀଘ୍ର ଚାଲନ୍ତୁ ଦେବୀ, ମୁଁ ଆପଣଙ୍କୁ ମୋର ସ୍ୱର୍ଣ୍ଣ ନଗରୀ ଦେଖାଇବାକୁ ବହୁତ ଇଚ୍ଛୁକ ହେଉଛି। ଆସନ୍ତୁ। ମୁଁ ତା ମୁହଁକୁ ବୋକା ପରି ଅନାଇ ରହିଥାଏ, ସ୍ୱାମୀକୁ ଅନାଇ ଥାଏ। ସ୍ୱାମୀଙ୍କ ଠାରୁ ଯେମିତି କିଛି କଥା ପଦେ ଶୁଣିବାକୁ ପାଇଲି ନାହିଁ। ଶେଷରେ ଯିବାକୁ ବାଧ୍ୟ ହେଲି। ଆଗେ ଆଗେ ରାବଣ, ପଛେ ପଛେ ମୁଁ। ପଛକୁ ବୁଲି ପୁଣି ଥରେ ତୁମ ପିତାଙ୍କୁ ଚାହିଁଲି, ହେଲେ ସେ ପୂର୍ଣ୍ଣ ନିର୍ବିକାର ଥିଲେ। ତାଙ୍କ ମୁହଁ କହୁଥିଲା ଯେମିତି କିଛି ବି ଘଟଣା ଘଟିନାହିଁ। ବାଧ୍ୟ ହୋଇ ରାବଣ ପଛରେ ମୁଁ ଚାଲିଲି। ଆଖିରେ ଲୁହ। ମନେ ମନେ ଭାବୁଥାଏ, ସ୍ୱାମୀ ତ ତାଙ୍କ ଭକ୍ତର ମନ ରଖିବାକୁ ମୋତେ ତା ହାତରେ ଟେକିଦେଲେ। ତେଣୁ ମୋତେ କୌଣସି ନା କୌଣସି ଯୁକ୍ତି ଲଗାଇ ତା ଠାରୁ ନିଜକୁ ମୁକ୍ତ କରିବାକୁ ପଡ଼ିବ। ଏହି ସମୟରେ ରାବଣ ନିଜର
ବିମାନ ଦେଖାଇ କହିଲା, ଆସନ୍ତୁ ଦେବୀ। ଏହା ଶୁଣି ମୁଁ କହିଲି, ମୁଁ ତୁମ ସହ ପୁଷ୍ପକ ବିମାନରେ ଆକାଶ ମାର୍ଗରେ ଯିବାକୁ ଚାହୁଁନାହିଁ। ମୁଁ ନିଜ ପାଦରେ ଦକ୍ଷିଣ ଦିଶାରେ ଲଙ୍କା ଆଡ଼କୁ ଯିବାକୁ ଚାହୁଁଛି, ଯାହାଦ୍ୱାରା କି ଲଙ୍କାକୁ ଯିବା ବାଟରେ ମୁଁ ପ୍ରକୃତିର ଅନୁପମ ଦୃଶ୍ୟକୁ ଉପଭୋଗ କରିପାରିବି। ରାବଣ ତାର ପୁଷ୍ପକ ବିମାନକୁ ବିଦା କରିଦେଲା। ରାବଣ ଆଗେ ଆଗେ ଚାଲିଲା, ମୁଁ ତାର ପଛେ ପଛେ ଚାଲୁଥାଏ। ଜଙ୍ଗଲ ଭିତରେ ଦେଇ ଯାଉଛୁ, ମୁଁ ଦେଖିଲି ଗୋଟିଏ ବେଙ୍ଗ କଟର କଟର କରୁଛି। ଏ ବେଙ୍ଗକୁ ଦେଖି ମୋ ମନରେ ଭାବ ଆସିଲା ଯେ ରାବଣ ଯାହା କରିଛି ସେ ସୌନ୍ଦର୍ଯ୍ୟ ମାୟାରେ ପଡ଼ି କରିଛି। ତେଣୁ ସୌନ୍ଦର୍ଯ୍ୟର ମାୟାରେ ହିଁ ଏହାଠାରୁ ଖସିଯାଇ ହେବ। ତେଣୁ ଆର ଯେଉଁ ସୌନ୍ଦର୍ଯ୍ୟ ମୋହ ଅଛି ସେ ସୌନ୍ଦର୍ଯ୍ୟ ମୋହ ଦେଖାଇ ମୁଁ ତା ହାତରୁ ଖସିଯିବି। ତେଣୁ ମୁଁ ଭାବିଲି ଏ ଦୁଷ୍ଟ ପାଇଁ ଏ ବେଙ୍ଗ ହିଁ ହେଉଛି ପ୍ରକୃତ ଅସ୍ତ୍ର। ତେଣୁ ମୁଁ ସେ ବେଙ୍ଗୁଲିକୁ ଗୋଟେ ସୁନ୍ଦର ନାରୀରେ ପରିଣତ କରିଦେଲି ଏବଂ ସେ ଫୁଲ ତୋଳୁ ତୋଳୁ ତୁମ ପିତାଙ୍କର ସ୍ତୋତ୍ରମାନ ଗାନ କରିବାକୁ ଲାଗିଲା। ଏହା ଦେଖି ଦଶାନନର ମନ ତାରି ଆଡ଼କୁ ଢଳିଲା। ତାର ସୁମଧୁର ସ୍ୱର ଏବଂ ସୁନ୍ଦରତାରେ ମନ୍ତ୍ରମୁଗ୍ଧ ହୋଇ ତାକୁ ଅନାଇ ରହିଲା ଦଶାନନ। ମୁଁ ତାର ମନର ଦଶା ଦେଖି ଜାଣିପାରିଲି ଯେ ସେ ତା ଆଡ଼କୁ ଆକୃଷ୍ଟ ହୋଇସାରିଛି, ସେ ନୂଆ କନ୍ୟା ପ୍ରତି ଆକୃଷ୍ଟ ହୋଇସାରିଛି। ତେବେ ମୁଁ ଚିନ୍ତା କଲି ଯେ ଏହି ସମୟରେ ମୁଁ ତାକୁ କହିବି, ଏତେ ଡେରି କାହିଁକି? ଏବେ ତୁମେ ତୁମ ପୁଷ୍ପକ ବିମାନକୁ ମଧ୍ୟ ଡକାଇ ପାର, ସେଥିରେ ଆମେ ଗଲେ ଶୀଘ୍ର ଲଙ୍କାରେ ପହଞ୍ଚି ପାରିବା। ମୁଁ ଏକଥା କହିଲି ମଧ୍ୟ ମୋ କଥା ଶୁଣି ରାବଣ ଭାବିଲା, ଇଏ ଏତେ ଶୀଘ୍ର କାହିଁକି ଯିବାକୁ ଚାହୁଁଛନ୍ତି? ଏ ତ ଆଗରୁ କହୁଥିଲେ ମୁଁ ପ୍ରକୃତିର ସୌନ୍ଦର୍ଯ୍ୟ ଦେଖି ଦେଖି ଯିବି ବୋଲି, ଏବେ ପୁଣି ପୁଷ୍ପକ ବିମାନ ଡାକିବାର କଥା କାହିଁକି କହୁଛନ୍ତି? ସେଇଥିପାଇଁ ସେ ମନେ ମନେ ଭାବିଲା, ବୋଧେ ୟା ପଛରେ କିଛି ଗୂଢ଼ ରହସ୍ୟ ରହିଛି। ମୋତେ ଛାଡ଼ି ଧୀରେ ଧୀରେ ସେ ନାରୀ ବନିଥିବା ବେଙ୍ଗୁଲି ଆଡ଼କୁ ଅଗ୍ରସର ହେଲା। ମୁଁ କହୁଥାଏ, ଆରେ ରାବଣ, ମୁଁ ତ ଏଠି, ତୁମେ ସିଆଡ଼େ କୁଆଡ଼େ? ସିଆଡ଼େ କ'ଣ ପାଇଁ ଯାଉଛ? ମୋ କଥା ଶୁଣି ସେ ନ ଶୁଣିଲା ପରି ଆଗକୁ ବଢ଼ିଲା ଏବଂ ସେ ଯୁବତୀ ପାଖରେ ଯାଇ ପହଞ୍ଚିଗଲା। ମୁଁ ତ ମନେ ମନେ ଖୁସି ହେଉଥାଏ, ଯାହା ହେଉ ମୋ ମାୟା କାମ କରିଛି ବୋଲି। ରାବଣ ଯାଇ ସେ ଯୁବତୀକୁ ପଚାରିଲା, ତୁମ ପରି ସୁନ୍ଦରୀ ଖୁବ୍ ସୁମଧୁର ସ୍ୱରରେ ମୋ ପ୍ରଭୁଙ୍କର ଗୁଣଗାନ କରୁଥିବା ସହିତ ମୋ ପ୍ରଭୁଙ୍କର ପ୍ରିୟ ଫୁଲ କେତକୀ ଏକାଠି କରୁଥିବା ମହିୟସୀ ମହିଳା ଜଣକ ତୁମେ କିଏ? ମୁଁ ତୁମ ପରିଚୟ ଜାଣିବାକୁ ଚାହୁଁଛି। ଏହା ଶୁଣି ମୁଁ କହିଲି, ସେ ଯେ ହେଉନା କାହିଁକି ସେ ପାର୍ବତୀ ନୁହଁ। ପାର୍ବତୀ ତ ମୁଁ, ଯାହାକୁ ତୁମେ ଲଙ୍କା ସାଙ୍ଗରେ ନେବାକୁ ଆଣିଛ। ରାବଣ ମନେ ମନେ ଭାବୁଛି ଯେ ସୁନ୍ଦରୀ କିଛି ଉତ୍ତର ଦେବା ପୂର୍ବରୁ ଇଏ କାହିଁକି ଉତ୍ତର ଦେଲେ? ବୋଧେ ଆ ଭିତରେ କିଛି ଗୂଢ଼ ରହସ୍ୟ ରହିକି ଅଛି। ତାଙ୍କୁ କାହିଁକି କିଛି କହିବାକୁ ଦେଲେ ନାହିଁ? ଇଏ ମୋତେ ବୋଧହୁଏ କିଛି ଲୁଚାଇବାକୁ ଚାହୁଁଛନ୍ତି। ଏମିତି ନୁହଁ ତ ଯାହାକୁ ମୁଁ ସାଙ୍ଗରେ ନେଇ ଆସିଛି ସେ ପାର୍ବତୀ ନୁହଁ। ପ୍ରକୃତ ପାର୍ବତୀ ଏ କେତକୀ ଫୁଲ ଧାରୀ ନାରୀ। କାଳେ ମୁଁ ପ୍ରକୃତ ପାର୍ବତୀକୁ ସାମ୍ନାରେ ପାଇ ତାଙ୍କୁ ନେବାକୁ ପ୍ରୟାସ କରିବି। ଇଏ ନକଲି ଦେବା ପାଇଁ ଏ ନକଲି ପାର୍ବତୀ ମୋତେ ଦୂରକୁ ନେବାକୁ ଚାହୁଁଛନ୍ତି। ପ୍ରକୃତ ପାର୍ବତୀ ହୋଇଥିଲେ ୟାଙ୍କୁ ତ ଏତେ ସହଜରେ ଛାଡ଼ି ଦେବାକୁ ରାଜି ହୋଇନଥାନ୍ତେ ମୋ ଭଗବାନ। ଅର୍ଥାତ୍ କିଛି ତ ଅନୁଚିତ ମୋ ସହିତ ହେଉଛି, ମୋତେ ମୂର୍ଖ ବନାଯାଉଛି। ବୋଧହୁଏ ଏ ଯେଉଁ ପାର୍ବତୀଙ୍କୁ ମୁଁ ସାଙ୍ଗରେ ଆଣିଛି ଏ ନକଲି ପାର୍ବତୀ। ସେଇଥିପାଇଁ ତ କହିଲା ସାଙ୍ଗେ ସାଙ୍ଗେ ପ୍ରଭୁ ମୋତେ କହିଲେ ନେଇଯାଅ ବୋଲି। ଏହାପରେ ରାବଣ ପ୍ରଶ୍ନ କରିଛି ସେ ନାରୀକୁ, ମୋର ଉତ୍ତର ଦିଅ ସୁନ୍ଦରୀ, ତୁମେ କିଏ? ସେ କନ୍ୟା ଜଣକ କହିଛି, ମୁଁ ମନ୍ଦୋଦରୀ ଅଟେ। ରାବଣ ପଚାରିଛି, ଅସତ୍ୟ କହୁଛ ତୁମେ।
ତୁମେ ହେଉଛ ସମଗ୍ର ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ସୁନ୍ଦରତାର ସ୍ୱାମିନୀ। ତେଣୁ ତୁମେ ହିଁ ବାସ୍ତବିକ ଭାବରେ ଦେବୀ ପାର୍ବତୀ ଅଟ। ଏହା କହି ମୋ ଆଡ଼େ ଅନାଇ କହିଲା, ଆଉ ଇଏ ନକଲି ପାର୍ବତୀ, ଇଏ ଦେବୀ ପାର୍ବତୀ ନୁହେଁ। ତେଣୁ ପ୍ରଭୁ ତାଙ୍କୁ ମୋ ସହ ଛାଡ଼ି ଦେଇଛନ୍ତି। ତେଣୁ ପ୍ରଭୁ ମୋର କହିଲା କ୍ଷଣି ଏତେ ସହଜରେ ୟାଙ୍କୁ ମୋ ସହିତ ପଠାଇ ଦେଇଛନ୍ତି। ନିଜ ପରମ ଭକ୍ତଙ୍କ ସହ ଛଳ କରିଛନ୍ତି ମହାଦେବ। ଯାହାଦ୍ୱାରା ମୁଁ ଏ ନାରୀଙ୍କୁ ସାଙ୍ଗରେ ନେଇ ଯିବି, ଯିଏ ପ୍ରକୃତ ପାର୍ବତୀ ନୁହେଁ ଏବଂ ଠକାମିରେ ପଡ଼ିବି। ମୁଁ ହେଉଛି ଦଶାନନ। ମୋତେ ଠକିବା ଏତେ ସହଜ କଥା ନୁହଁ। ମୁଁ ଏତେ ସହଜରେ ମୋତେ କେହି ଠକି ପାରିବା ସମ୍ଭବ ନୁହେଁ। ଏହାପରେ ସେ ନାରୀକୁ ରାବଣ କହିଲା, ହେ ପରମ ସୁନ୍ଦରୀ, ମୁଁ ତୁମକୁ ପ୍ରସ୍ତାବ ଦେଉଛି, ମୋ ସହ ମୋ ସ୍ୱର୍ଣ୍ଣ ନଗରୀ ଲଙ୍କା ଚାଲ, ମୋ ସହ ବିବାହ କର, ମୋ ଲଙ୍କାରେ ଲଙ୍କାଧିପତିର ରାଣୀ ପଦରେ ଅଧିଷ୍ଠିତ ହୁଅ। ଏହା ଶୁଣି ସେ ମନ୍ଦୋଦରୀ କହିଲା, ମୋତେ ମଧ୍ୟ ଆପଣଙ୍କ ସହ ଯୋଡ଼ି ହେବା ପାଇଁ ମୋ ଭାଗ୍ୟରେ ଥିଲା ଭଳି ଆଭାସ ମିଳୁଛି। ତେଣୁ ମୋତେ ମଧ୍ୟ ଆପଣଙ୍କର ପତ୍ନୀ ହେବା ସ୍ୱୀକାର। ମୁଁ ଆପଣଙ୍କ ପତ୍ନୀ ହେବାକୁ ରାଜି ଅଛି। ଆପଣ ଯେଉଁ ଦୃଷ୍ଟିରେ ମୋତେ ଦେଖିଛନ୍ତି, ସେଇ ଦୃଷ୍ଟିରେ ମୋତେ କେହି ଅନ୍ୟ ପୁରୁଷ ନ ଦେଖୁ, ଏହାର ଦାୟିତ୍ୱ ଏବେ ମୁଁ ଆପଣଙ୍କୁ ଅର୍ପଣ କରୁଛି। ଏହା ଶୁଣି ରାବଣ କହିଲା, ଏବେ ଚିନ୍ତା କର ନାହିଁ। ମୁଁ ଆପଣଙ୍କ ସହ କଦାପି ଏହା ହେବାକୁ ଦେବି ନାହିଁ। ଦେବୀ ପାର୍ବତୀ ତାଙ୍କୁ ସମ୍ବୋଧନ କରିଛି ଦେବୀ ପାର୍ବତୀ ରୂପେ। ମନ୍ଦୋଦରୀ କହିଲା, ମୁଁ ପାର୍ବତୀ ନୁହଁ, ମୁଁ ହେଉଛି ମନ୍ଦୋଦରୀ। ଏହା ଶୁଣି ରାବଣ କହିଲା, ଆପଣ ଯେତେ ମନା କଲେ ବି ମୋର ହୃଦୟ ମାରୁନାହିଁ। ସର୍ବଶ୍ରେଷ୍ଠ ସୁନ୍ଦରୀ ଆପଣ, ତେଣୁ ଆପଣ ହିଁ ଦେବୀ ପାର୍ବତୀ। କିନ୍ତୁ ଆପଣଙ୍କ ଇଚ୍ଛା ଏଇଆ ଯେ ମୁଁ ଆପଣଙ୍କୁ ମନ୍ଦୋଦରୀ ନାମରେ ଡାକେ, ତାହେଲେ ତାକୁ ବି ମୁଁ ସ୍ୱୀକାର କରି ତୁମକୁ ମନ୍ଦୋଦରୀ ବୋଲି ଡାକୁଛି। ଆସ ମୋ ସାଙ୍ଗରେ ମନ୍ଦୋଦରୀ। ଏହା ଶୁଣି ଜାଣି ଶୁଣି ରାବଣକୁ ପଚାରିଲି, ତାହେଲେ ମୁଁ କ'ଣ କରିବି? ମୋତେ ତ ତୁମେ ପ୍ରଭୁଙ୍କ ପାଖରୁ ଆଣିଥିଲ, ଏବେ ୟାଙ୍କୁ ପାର୍ବତୀ କହି ୟାକୁ ସାଙ୍ଗରେ ନେବାକୁ ଚାହୁଁଛ, ପତ୍ନୀ କରିବାକୁ ଚାହୁଁଛ, ତେବେ ମୁଁ କ'ଣ କରିବି? ମହାଦେବ ତ ମୋତେ ତୁମର ବରଦାନ ସ୍ୱରୂପ ଅର୍ପଣ କରିଥିଲେ ରାବଣ। ଏହା ଶୁଣି ରାବଣ କହିଛି, ମହାଦେବ ମୋ ସହ ତୁମକୁ ପଠାଇ ମୋ ସହ ଏଇ ରାବଣ ସହିତ ଛଳ କରିଛନ୍ତି। ଏମିତି ଆଶା ନଥିଲା ମୋର ମହାଦେବଙ୍କ ପାଖରେ। ବାସ୍ତବିକ ତୁମେ ଦେବୀ ପାର୍ବତୀ ନୁହଁ। ଯାଅ, ତାଙ୍କ ପାଖକୁ ଫେରିଯାଅ। ମୋତେ ଏହା କହି ସେ ମନ୍ଦୋଦରୀକୁ ନେଇ ଚାଲିଲା। ମୁଁ ମନେ ମନେ ଭାବୁଥାଏ, ମହାଜ୍ଞାନୀ ମହାତପସ୍ୱୀ ହୋଇ ମଧ୍ୟ ଆଜି ମୋତେ ଜଣେ ମାଆକୁ ଅନୁଚିତ ଦୃଷ୍ଟିରେ ଦେଖିଲା। ଭବିଷ୍ୟତରେ ଏହା ହିଁ ତା'ର ସର୍ବନାଶର କାରଣ ହେବ। ଆଗାମୀ ଭବିଷ୍ୟତରେ ସେ ଆଉ ଜଣେ ମାଆକୁ ସେମିତି ଖରାପ ଦୃଷ୍ଟିରେ ଦେଖି ନିଜ ସମେତ ନିଜର କୂଳକୁ ମଧ୍ୟ ନଷ୍ଟ କରିଦେବ। ଏହା ଶୁଣି ଗଣେଶ ପଚାରିଲେ, ବା ମା, ଖୁବ୍ ସୁନ୍ଦର ଉପାୟ ଆପଣ ଲଗାଇଲେ। ରାବଣର ସୌନ୍ଦର୍ଯ୍ୟର ଲାଳସାକୁ ଜଗାଇ ନିଜକୁ ମୁକ୍ତ କରିଦେଲେ। ଖୁବ୍ ସୁନ୍ଦର ଭାବରେ ଆପଣ ଏହା କରିଛନ୍ତି। କେମିତି ଅଟେ ଦଶାନନ? ତା ପାଖରେ ତ ବିବଦମାନ ଗୁଣ ରହିଛି। ଗୋଟେ ପଟରେ ସେ ହେଉଛି ପରମ ଜ୍ଞାନୀ ଓ ପରମ ଭକ୍ତ, ଅନ୍ୟ ପଟରେ ଏତେ ମୂର୍ଖ, ନିଜ ଆରାଧ୍ୟଙ୍କ ଦ୍ୱାରା ଦିଆଯାଇଥିବା ବରଦାନରେ ବି ଅବିଶ୍ୱାସ କଲା। ଜଗତ ଜନନୀକୁ ବି ଚିହ୍ନି ପାରିଲା ନାହିଁ। ପାର୍ବତୀ କହିଲେ, ଲୋକ ଯେତେ ଜ୍ଞାନୀ ହେଲେ କ'ଣ ହେଲା, ଯଦି ବିକାରଗ୍ରସ୍ତ ହେଲା ତେବେ ତା ଜ୍ଞାନ ତାର ସାଥ ଦେଇନଥାଏ। ଏହାପରେ ଗଣେଶ ପଚାରିଲେ, ତାପରେ କ'ଣ ହେଲା ମାତା? ମାତା ପାର୍ବତୀ କହିଲେ, ମନ୍ଦୋଦରୀକୁ ସାଙ୍ଗରେ ନେଇ ରାବଣ ତା ମହଲରେ ପଶି ଚିତ୍କାର କଲା, ଦେଖ ମାତା, ମୁଁ କାହାକୁ ସାଙ୍ଗରେ ନେଇ ଆସିଛି। ରାବଣର ମା ଦୌଡ଼ି ଦୌଡ଼ି ଆସିଲେ ଏବଂ
ଏବଂ କହିଲେ ମୁଣ୍ଡିଆ ମାରିବାକୁ ବସିଲେ କାହାକୁ ମନ୍ଦୋଦରୀକୁ ଏବଂ ରାବଣର ମା ଭାବିଛନ୍ତି ପାର୍ବତୀ ଆସିଛନ୍ତି ବୋଲି ଅଦ୍ଭୁତ ଦୃଶ୍ୟକୁ ଦେଖୁଛନ୍ତି ଏବଂ ଯେତେବେଳେ ରାବଣର ମା ସ୍ତବ୍ଧ ହୋଇ ଠିଆ ହୋଇଯାଇଛନ୍ତି ରାବଣ ପଚାରିଲା ଏ ସ୍ତବ୍ଧ ହୋଇ ଠିଆ ହେବାର କିଛି କାରଣ ନାହିଁ ମା ମୁଁ ସ୍ୱୟଂ ମାତା ପାର୍ବତୀଙ୍କୁ ସାଙ୍ଗରେ ନେଇ ଆସିଛି ସେ ଏବେ ଏଠି ରହିବେ। ଏହା ଶୁଣି ରାବଣର ମା ମନ୍ଦୋଦରୀଙ୍କୁ ନମସ୍କାର କରିବାକୁ ଉଦ୍ୟତ ହୁଅନ୍ତେ ମନ୍ଦୋଦରୀ କ'ଣ କରିଛନ୍ତି ଭାବିଛନ୍ତି ପାର୍ବତୀ ଭାବିକି ନମସ୍କାର କରୁଛନ୍ତି ମନ୍ଦୋଦରୀକୁ। ମନ୍ଦୋଦରୀ ମଧ୍ୟ ହାତ ଯୋଡ଼ି ରାବଣର ମାଙ୍କ ପାଦ ତଳେ ବସିଗଲେ। ମନ୍ଦୋଦରୀ କହିଲେ ଆପଣ ମୋ ଠାରୁ ବଡ଼ ଆପଣ ମୋତେ ନମସ୍କାର କରିବା ଆଦୌ ଉଚିତ ନୁହେଁ। ମୁଁ ଜଗତ ଜନନୀ ନୁହଁ ମୁଁ ତ୍ରିଲୋକ ସ୍ୱାମିନୀ ନୁହଁ। ଆପଣଙ୍କର ମୋତେ ଚିହ୍ନିବାରେ ଭୁଲ କରୁଛନ୍ତି ଆପଣମାନେ ସମସ୍ତେ। ମୁଁ ଜଣେ ସାଧାରଣ ନାରୀ ମାୟାସୁରର ପୁତ୍ରୀ ଜଣେ ଋଷିଙ୍କର ଶାପ କାରଣରୁ ଜଳାଶୟ ପାଖରେ ଏକ ବେଙ୍ଗ ହୋଇ ବାସ କରୁଥିଲି। ମାତ୍ର ଆଜି ଜଗତମାତା ପାର୍ବତୀଙ୍କର ଦୟାରୁ ମୋର ସୌଭାଗ୍ୟ ପୂର୍ଣ୍ଣ ଜାଗ୍ରତ ହେଲା ଏବଂ ମୁଁ ଶାପମୁକ୍ତ ହେଲି। ମୋତେ ମୋର ବାସ୍ତବିକ ସ୍ୱରୂପ ମିଳିଲା ଏବଂ ମାତା ପାର୍ବତୀଙ୍କ କୃପାରୁ ମୁଁ ଦଶାନନଙ୍କୁ ନିଜ ସ୍ୱାମୀ ରୂପେ ସ୍ୱୀକାର କଲି। ଏହା ଶୁଣି ରାବଣ ହତାଶ ହୋଇ କହିଲା ଏହା କଦାପି ସତ୍ୟ ନୁହଁ। ରାଗରେ ଜଳୁଥାଏ ରାବଣର ମା। ମନ୍ଦୋଦରୀ କହୁଥାଏ ଏହା ଆପଣ ଗ୍ରହଣ ନ କଲେ ମଧ୍ୟ ଏହା ହିଁ ହେଉଛି ସତ୍ୟ। ମୁଁ ହେଉଛି ମନ୍ଦୋଦରୀ ମୋ ମା ପାର୍ବତୀ ନୁହଁ। ଏହାପରେ ରାବଣ ମା ଚିତ୍କାର କରି କହିଲେ ପୁଣି ତୁ ଭୁଲ କଲୁ। ପ୍ରଥମ ଥର ତୋତେ ପଠାଇଥିଲି ଶିବଙ୍କୁ ଆଣିବା ପାଇଁ। ତୁ ଗୋଟେ ସାଧାରଣ ସ୍ଥାନରୁ ଏକ ସାଧାରଣ ଧାତୁ ନେଇକି ଆସିଗଲୁ। ଏଥର ଏ ସାଧାରଣ ସ୍ତ୍ରୀ ସାଙ୍ଗରେ ଧରି ଆସିଲୁ। ଆରେ କେତେ ଥର ମୂର୍ଖ ବନିବୁ ତୁ। ତୋର ଏ ମୂର୍ଖତାକୁ ଦେଖି କିଏ କହିବ କି ତୁ ହେଉଛୁ ଚାରିବେଦର ବିଦ୍ୱାନ ବୋଲି। ତୋଠାରୁ ଏ ମୂର୍ଖତା ମୁଁ ଆଶା କରୁନଥିଲି। ରାବଣ ଏହା ଶୁଣି ଚିତ୍କାର କରିଛି ବାସ୍ ମା ବାସ୍। ଏଥର ଗଲେ ଏ ରାବଣ ଆପଣଙ୍କୁ ନିରାଶ କରିବ ନାହିଁ। ସାକ୍ଷାତ ମହାଦେବଙ୍କୁ ସାଙ୍ଗରେ ଘେନିକି ଆସିବ ନହେଲେ ଆପଣଙ୍କୁ ଏ ମୁହଁ ଦେଖାଇବ ନାହିଁ। ଏହା କହି ରାବଣ ଚାଲି ଆସିଲା। ଏହାପରେ ରାବଣ ମହାଦେବଙ୍କୁ ସାଙ୍ଗରେ ନେବାକୁ ମାଆକୁ ଦେଇଥିବା ତା ନିଜ ମାଆକୁ ଦେଇଥିବା ବଚନ ରଖିବାକୁ ପୁଣି ଆସି ପହଞ୍ଚିଗଲା କୈଳାସ ପର୍ବତ ପାଖରେ ଏବଂ ମନେ ମନେ ଭାବୁଥାଏ ପ୍ରଭୁ ଏଥର ମୋତେ ମୂର୍ଖ ବନାଇ ପାରିବେ ନାହିଁ। ମୂର୍ଖ ବନାଇବାର ପ୍ରଚେଷ୍ଟା କଲେ ମଧ୍ୟ ମୁଁ ଆଉ ମୂର୍ଖ ବନିବି ନାହିଁ। ଏଥର ନିଶ୍ଚିତ ଭାବରେ ଶିବଶମ୍ଭୁକୁ ମୋ ସାଙ୍ଗରେ ନେଇକି ଯିବି। ଶିବଶମ୍ଭୁ ହୁଏତ ମନା କରିପାରନ୍ତି ମୋ ସହ ଯିବା ପାଇଁ। ସେଥିପାଇଁ ଗୋଟେ କାମ କରିବି ଏ କୈଳାସ ପର୍ବତ ସହ ଶିବଶମ୍ଭୁକୁ ମୁଁ ସାଙ୍ଗରେ ନେଇଯିବି। ଏମିତି ଚିନ୍ତନ କରି କ'ଣ କରିଛି ଉପାଡ଼ିବା ଆରମ୍ଭ କରିଛି କାହାକୁ ଏ ଯେଉଁ କୈଳାସ ପର୍ବତକୁ ଯେତେବେଳେ ଉପାଡ଼ିବା ଆରମ୍ଭ କରିଛି ରାବଣ ଥରିଛନ୍ତି ସମସ୍ତେ। ନନ୍ଦୀ ଭୃଙ୍ଗୀ ସ୍ୱୟଂ ଗଣେଶ କାର୍ତ୍ତିକ ମା ପାର୍ବତୀ ସମସ୍ତେ ଥରିଛନ୍ତି ଏବଂ ସମସ୍ତେ ପ୍ରଶ୍ନ ପଚାରିଛନ୍ତି ପରସ୍ପରକୁ ଏ ଯେଉଁ କୈଳାସ ପର୍ବତରେ ଏ ଯେଉଁ ହଲଚଲ କ'ଣ ପାଇଁ ହେଉଛି। କ'ଣ ପାଇଁ କୈଳାସ ପର୍ବତ ଥରିବାକୁ ଲାଗୁଛି। ଏ ସମୟରେ ଦୂତ ଆସି ଖବର ଦେଇଛି ଯେ ରାବଣ ଉପାଡ଼ିବାକୁ ଚାହୁଁଛି କୈଳାସକୁ। ସମସ୍ତେ ଥରିବାକୁ ଲାଗିଛନ୍ତି। ଶିବ ପାର୍ବତୀ ଗଣେଶ କାର୍ତ୍ତିକ ସମସ୍ତେ ଥରିଛନ୍ତି। ଗଣେଶ ପଚାରୁଛନ୍ତି ମୁଁ ମା ଏ କମ୍ପନ କ'ଣ ସେଇ ଯେଉଁ ରାବଣର ଉପାଡ଼ିବା ଯୋଗୁଁ ଉତ୍ପନ୍ନ ହେଉଛି। ସମସ୍ତେ ଏହାପରେ ଦୂତ ଆସି କହିଛି ଯେ ଖାଲି ଉପାଡ଼ିବାକୁ ନୁହଁ ସେ ଚାହୁଁଛି ମହାଦେବଙ୍କୁ ଏ କୈଳାସ ପର୍ବତ ସହ ନେଇଯିବାକୁ ଲଙ୍କାକୁ। ରାବଣ କହୁଥାଏ ଆପଣ ମୋତେ ଦର୍ଶନ ଦେଇ ଟେକୁଥାଏ ଇଆଡ଼େ କହୁଥାଏ ପ୍ରଭୁ ଆପଣ ମୋତେ ଦର୍ଶନ ଦେଇ ମୋ ସହ ଯିବାକୁ ଚାହୁଁନାହାନ୍ତି ନା ପ୍ରଭୁ। ହେଲେ ଆପଣଙ୍କର ଏ ପରମ ଭକ୍ତ
କୈଳାସ ସହ ଆପଣଙ୍କୁ ଲଙ୍କା ନେଇଯିବ। ଗଣେଶ ଶିବଗଣ ଏକାଠି ହୋଇଥାନ୍ତି। ରାବଣ ଉପାଡ଼ୁଛି କୈଳାସ ପର୍ବତକୁ। ଶିବ ଶମ୍ଭୁ ଧ୍ୟାନରେ ମଗ୍ନ। କାର୍ତ୍ତିକ କହିଛନ୍ତି, ମାତା ପିତା ତ ତପସ୍ୟାରେ ଲୀନ ଅଛନ୍ତି। ଏଣେ ଦୁଷ୍ଟ ରାବଣ କୈଳାସ ଉପାଡ଼ି ପିତାଙ୍କୁ ନେବାକୁ ଚାହୁଁଛି। ମୋତେ ଆଦେଶ ଦିଅନ୍ତୁ ମାତା, ମୁଁ ଯାଇ ସେ ମୂର୍ଖକୁ ବିନାଶ କରିଦିଏ। ଗଣେଶ କହୁଛନ୍ତି, ଶାନ୍ତ ହୁଅ ଭାଇ, ତାଙ୍କର ଏ କାମ ଭୁଲ ହୋଇଥାଇପାରେ, ମାତ୍ର ସେ ତ ଜଣେ ପରମ ଶିବଭକ୍ତ, ତେଣୁ ତାଙ୍କୁ ତ ଆମେ କ୍ଷତି ପହଞ୍ଚାଇ ପାରିବା ନାହିଁ, କାରଣ ଶିବଭକ୍ତ ଆମ ପରିବାରର ଅନ୍ତର୍ଭୁକ୍ତ ନା। ଏଥିପାଇଁ ଆମକୁ କିଛି ଅନ୍ୟ ଉପାୟ କରିବାକୁ ପଡ଼ିବ। ଏହାପରେ ଗଣେଶ ପାର୍ବତୀଙ୍କୁ କହିଛନ୍ତି, ମୋତେ ଅନୁମତି ଦିଅନ୍ତୁ ମା, ମୁଁ ତାଙ୍କୁ ବୁଝାଇବାକୁ ପ୍ରୟାସ କରିବି। ଏହାପରେ ଏହା ଶୁଣି ନନ୍ଦୀ କହିଛନ୍ତି, ଭକ୍ତିକୁ ଯିଏ ନିଜ ଜିଦ୍ ବୋଲି ଭାବିବ ତାକୁ ବୁଝାଇବା କଷ୍ଟ ଗଣେଶଜୀ। ପାର୍ବତୀ କହିଛନ୍ତି, ହଁ ପୁତ୍ର, ଭକ୍ତ ଓ ଭଗବାନଙ୍କ ମଝିରେ କେହି ଅନ୍ୟ ଜଣେ ମୁଣ୍ଡ ପୂରେଇବା ମର୍ଯ୍ୟାଦାର ଉଲ୍ଲଙ୍ଘନ ଅଟେ। ଏହାଛଡ଼ା ତୁମ ପିତାଙ୍କ ଦୃଷ୍ଟିରେ କିଛି ଅଛପା ରହେନା ପୁତ୍ର। ସେ ଧ୍ୟାନରେ ଥାଇ ମଧ୍ୟ ସଚେତ ଅଛନ୍ତି। ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ସମୟ ଆସିଲେ ପ୍ରଭୁ ତାଙ୍କର ଏ ଭକ୍ତର ଉଚିତ ଶିକ୍ଷା ଦେବେ। ଏଣେ ରାବଣ ଟେକିବାର ପ୍ରୟାସ କରୁଥାଏ। ଏଣେ କମଳା ବିଷ୍ଣୁ ଭଗବାନ ଏବଂ ମା ଲକ୍ଷ୍ମୀ କଥାବାର୍ତ୍ତା ହେଉଛନ୍ତି ଯେ ଏତେ ବଡ଼ ମହାରୂପ ଧାରଣ କରିବାକୁ ଥିବା ରାବଣ ଏ କୈଳାସ ପର୍ବତ ଠାରୁ ବହୁତ ଛୋଟ ଦେଖାଯାଉଛି। ତା ସତ୍ତ୍ୱେ ବି ରାବଣ ଚାହୁଁଛି ଏ କୈଳାସ ପର୍ବତକୁ ଉଠାଇ ନେବା ପାଇଁ। କେତେ ସାହସ ତାର। ବ୍ରହ୍ମାଣୀ ବ୍ରହ୍ମାଙ୍କୁ କହୁଛନ୍ତି ଯେ ଯଦି ଏ ଦୁଷ୍ଟ କୈଳାସ ପର୍ବତକୁ ନେଇପାରିଲା, ଲଙ୍କା ନେଇଗଲା, ଲଙ୍କା ନେବାକୁ ସଫଳ ହେଲା, ତେବେ ଏ ଅଜେୟ ବନିଯିବ, ସୃଷ୍ଟିର ସନ୍ତୁଳନ ବିଗିଡ଼ିଯିବ, ଇଏ କୁକର୍ମମାନ କରିଚାଲିବ। ଦଶାନନ କୈଳାସ ଉପାଡ଼ି ଚାଲିଛି, ଦୁଇ ହାତରେ ଉପାଡ଼ୁଛି। ଦଶାନନ ଯେତେବେଳେ ଉପାଡ଼ିବାକୁ ଅକ୍ଷମ ହେଇଛି, ସେତେବେଳେ ତାର ସମସ୍ତ ହାତ 20 ହାତ ଲଗେଇ ଦେଇଛି ଉପାଡ଼ିବାକୁ। କୈଳାସ ପର୍ବତରେ ଯେଉଁ କମ୍ପନ ସୃଷ୍ଟି କରିଛି କିଏ ରାବଣ, ଫାଟ ସୃଷ୍ଟି ହୋଇଥାଏ। ଥରହର ହେଉଥାନ୍ତି ସମସ୍ତେ। ଖୁସିରେ ଚିତ୍କାର କରିବାକୁ ଲାଗିଲା। ଯେତେବେଳେ ଦେଖିଲା ଫାଟ ହେଲାଣି, ଫାଟ ସୃଷ୍ଟି ହେଲାଣି, ଅର୍ଥ ଆଉ ଅଳ୍ପ ସମୟ ପରେ ଉପୁଡ଼ିଯିବ, ଆନନ୍ଦରେ ଚିତ୍କାର କରିବାକୁ ଲାଗିଲା ଯେ ଯାହା କରିବାକୁ ଆସିଥିଲି ତାହା ମୁଁ କରିଦେଲି। ଦଶାନନ ଉତ୍ଫୁଲ୍ଲତାର ସହ ହସୁଥାଏ। ଏହି ସମୟରେ ଗୋଟେ ବଡ଼ ପଥର ଆସି ତା ମୁକୁଟ ଉପରେ ପଡ଼ିଲା। ଦଶାନନ ଭାବିଲା, ଏହା ମୋ ମନର ଭ୍ରମ, ମୋତେ ଆଘାତ ଲାଗିଲା, କିନ୍ତୁ ଯେତେ ଆଘାତ ଲାଗିଲେ ମଧ୍ୟ କୈଳାସ ପର୍ବତକୁ ନ ଉପାଡ଼ି ମୁଁ ଛାଡ଼ିବି ନାହିଁ। ପୁଣି ଚେଷ୍ଟା କରିଚାଲିଛି। କୈଳାସ ପର୍ବତ ଫାଟିବାକୁ ଲାଗିଥାଏ। ଭାବିଲା ଆଉ କିଛି ବଳ ଦରକାର। ଭଗବାନଙ୍କୁ କୈଳାସ ପର୍ବତ ସହିତ ମୋତେ ନେବାକୁ ପଡ଼ିବ। ପୁରା ବ୍ୟସ୍ତ ଓ ବିବ୍ରତ ହୋଇ ତପସ୍ୟାରେ ଲୀନ ଅଛନ୍ତି କିଏ? ଭଗବାନ। ମା ପାର୍ବତୀ ମଧ୍ୟ ବ୍ୟଥିତ, ଶିବଗଣ ବ୍ୟଥିତ। ଏହାପରେ ଶିବ ଯେତେବେଳେ ଖୁବ୍ ଜୋରରେ ହଲିଛନ୍ତି, ତାଙ୍କ ତପସ୍ୟା ଭାଙ୍ଗି ଯାଇଛି। ପ୍ରଭୁ ଶିବ ବର୍ତ୍ତମାନ ଆଖି ଖୋଲିଛନ୍ତି। ଶିବ ସବୁ ଜାଣିଲେ। ପ୍ରଭୁଙ୍କ ନାମ ନେଇ ଖରାପ କାମ କଲେ ବି ତାର ନିଷ୍ଠାକୁ ଦେଖିଛନ୍ତି କିଏ? ଭଗବାନ ଶିବ। ଭୁଲ କାମ କରୁଛି, ତଥାପି କେତେ ଆଗ୍ରହର ସହିତ ସେ କୈଳାସ ପର୍ବତକୁ ଉପାଡ଼ିବାକୁ ପ୍ରୟାସ କରୁଛି, ତାକୁ ଦେଖୁଛନ୍ତି। ପ୍ରଭୁ କହୁଥାଏ, ପ୍ରଭୁ ମୋତେ ହାତରୁ ତାର ଧାର ଧାର ରକ୍ତ ବହୁଛି। ରକ୍ତ ବୋହିଲା ପରେ ମଧ୍ୟ ସେ ପ୍ରୟାସ ବନ୍ଦ କରୁନାହିଁ। ସ୍ତୋତ୍ର ଗାଇ ଚାଲିଛି ପ୍ରଭୁଙ୍କର। ଏଣେ ଭାଙ୍ଗି ଚାଲିଛି। ଏଣେ କହୁଥାଏ, ପ୍ରଭୁ ଆପଣ ମୋତେ ବଞ୍ଚାନ୍ତୁ, ଏତେ ପୀଡ଼ା ମୁଁ ସହ୍ୟ କରିପାରୁନାହିଁ। ପ୍ରଭୁ ଆପଣ ମୋତେ ବଞ୍ଚାନ୍ତୁ। ଏ ପ୍ରକାର ଏହାପରେ ଯେତେବେଳେ ସ୍ତୋତ୍ର ବୋଲିଛି, ଏ ସ୍ତୋତ୍ର ତାଳେ ତାଳେ ଗଣେଶ ଭଗବାନ, ଶିବଗଣ ସମସ୍ତେ ନାଚିବା ଆରମ୍ଭ କରିଛନ୍ତି। ଇନ୍ଦ୍ର ଭୟଭୀତ ହୋଇଛନ୍ତି। ଅନେକ ଦିନ ହେଲା ରାବଣ ତପସ୍ୟା କରୁଛି, ପ୍ରଚେଷ୍ଟା ମଧ୍ୟ କରୁଛି ଶିବଶମ୍ଭୁକୁ ନେବା ପାଇଁ। ଶିବଶମ୍ଭୁ ତାପରେ ତପସ୍ୟାରେ ସନ୍ତୁଷ୍ଟ ହୋଇ ଏମିତି କିଛି ବର ଦେଇ ନ ଦିଅନ୍ତୁ ଯାହାଦ୍ୱାରା କି ସାରା ଜଗତର କ୍ଷତି ହେବ। ଏ ସମୟରେ ମା ପାର୍ବତୀ ଦେଖିଲେ ପ୍ରଭୁ ଶିବ
ପ୍ରସନ୍ନ ମୁଦ୍ରାରେ ବସି ଭାବୁଛନ୍ତି। ମା ମନେ ମନେ ଭାବିଲେ ଯେ ପ୍ରସନ୍ନ ମୁଦ୍ରାକୁ ପ୍ରଭୁ ଗଲେଣି ମାନେ ବୋଧହୁଏ ରାବଣର ଭକ୍ତିରେ ପ୍ରୀତ ଅଛନ୍ତି। ପ୍ରଭୁ ତା କଥାରେ ଯେମିତି ପଡ଼ି ନ ଯାଆନ୍ତି। ଏହାପରେ ବହୁତ କ୍ରନ୍ଦନ କରିଛି ଏ ଯେଉଁ ରାବଣ। ଯେତେବେଳେ ଦଶାନନ ବହୁତ କ୍ରନ୍ଦନ କରିଛି, ହେ ପ୍ରଭୁ ଆପଣ ଦର୍ଶନ ଦିଅନ୍ତୁ, ମୋର ହାତ ଗୋଡ଼ ଖଣ୍ଡିଆ ହେଲାଣି, ରକ୍ତ ଝରଝର ବହୁଛି, ତାହା ଦେଖି ଆପଣ ନୀରବ କେମିତି? ରାବଣ, ପ୍ରଭୁ ମୁଁ ଜାଣେ ମୁଁ ଆପଣଙ୍କୁ କ୍ରୋଧିତ କରିଛି। ଏହାପରେ ହଠାତ୍ କ'ଣ ହେଇଛି, ଯେଉଁ ରାବଣର ଦୁଃଖ ଦେଖି, ରାବଣର ଯେଉଁ କଷ୍ଟ ଦେଖି, ରାବଣର ଜିଦ୍ ଦେଖି ପ୍ରଭୁ ଶିବଶମ୍ଭୁ ନିଜେ ଆସି ପ୍ରକଟ ହୋଇଛନ୍ତି। ରାବଣ କହିଛି, ପ୍ରଭୁ ମୁଁ ଜାଣେ ମୁଁ ଆପଣଙ୍କୁ କ୍ରୋଧିତ କରିଛି, ମୋ ପାଖରେ ଆଉ କିଛି ବିକଳ୍ପ ନଥିଲା। ମୋ ମାଆଙ୍କୁ ମୁଁ କଥା ଦେଇଥିଲି ଆପଣଙ୍କୁ ମୋ ସାଙ୍ଗରେ ନେଇ ଯିବାକୁ। ମୁଁ ଜାଣିଥିଲି ଆପଣଙ୍କୁ କହିଲେ ଆପଣ ରାଜି ହେବେ ନାହିଁ, ତେଣୁ କୈଳାସ ପର୍ବତ ସହ ଆପଣଙ୍କୁ ଲଙ୍କା ନେଇଯିବାକୁ ଚାହୁଁଥିଲି। ଏହାପରେ ପ୍ରଭୁ କହିଲେ, ତୁମେ ଯାହା ଚାହୁଁଛ ତୁମେ ତାହା ମାଗିପାର। ମୋତେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇ ଅନେଇଛନ୍ତି। ପ୍ରଭୁ ଏମିତି କିଛି ବର ଦେଇ ନ ଦିଅନ୍ତୁ ଯାହାଦ୍ୱାରା କି ପ୍ରଭୁଙ୍କୁ ପଛରେ ପସ୍ତାଇବାକୁ ପଡ଼ିବ। ସମସ୍ତେ ଅନେଇ ରହିଛନ୍ତି। ପ୍ରଭୁ କିନ୍ତୁ ପ୍ରଥମରୁ କହିଲେ, ତୁମେ ଯାହା ଚାହିଁବ ମୁଁ ତାହା ଦେବି, ହେଲେ ମୋତେ କୈଳାସରୁ ନେବା କଥା କହିବ ନାହିଁ, କାରଣ କୈଳାସ ହେଉଛି ମୋର ତପସ୍ୟାର କ୍ଷେତ୍ର, ମୋର ପ୍ରିୟ କ୍ଷେତ୍ର। ଆକୁ ଛାଡ଼ି ମୁଁ କୁଆଡ଼େ ଯିବାର ପ୍ରଶ୍ନ ଉଠୁନାହିଁ। ରାବଣ କହିଲା, ମୁଁ ତାହେଲେ ଆଉ କ'ଣ ନେବି? ମୁଁ ତ ମାଆଙ୍କୁ କଥା ଦେଇଥିଲି ଆପଣଙ୍କୁ ନେବା ପାଇଁ। ପ୍ରଭୁ କହିଛନ୍ତି, ଏହା ଛଡ଼ା ଆଉ ଯାହା ମାଗିବ ମୁଁ ତୁମକୁ ଦେବି। ରାବଣ ଅନେକ ଚିନ୍ତା କରିଛି। ହଠାତ୍ ମନେ ପଡ଼ିଛି ମା କହିଥିଲେ, ଯଦି ପ୍ରଭୁଙ୍କୁ ତମେ ପ୍ରତ୍ୟକ୍ଷ ରୂପରେ ନ ଆଣିପାରିବ, ପ୍ରତ୍ୟକ୍ଷରେ ପରୋକ୍ଷରେ ପ୍ରଭୁଙ୍କୁ ତାଙ୍କର ଆତ୍ମାଲିଙ୍ଗ ମାଗି ଆଣିବ। ଏବଂ ଏହାପରେ ରାବଣ କହିଛି, ପ୍ରଭୁ ମୋତେ ଆପଣଙ୍କର ଆତ୍ମାଲିଙ୍ଗ ପ୍ରଦାନ କରନ୍ତୁ। ପ୍ରଭୁ କ'ଣ କରିବେ ପଚାରିଛନ୍ତି। ରାବଣକୁ କହିଛନ୍ତି, ଭଲକରି ଚିନ୍ତା କର, ଏ ଆତ୍ମାଲିଙ୍ଗକୁ ସମ୍ଭାଳିବା ଭାରି କଷ୍ଟ, ୟାକୁ ସମ୍ଭାଳିବା ଭାରି କଷ୍ଟ, ସମୟ ସମ୍ଭାଳି ପାରିବ ନାହିଁ। ରାବଣ କହିଛି, ପ୍ରଭୁ ଆପଣଙ୍କର ଏତେ ବଡ଼ ଭକ୍ତ ଏ ରାବଣ ଉପରେ ଆପଣଙ୍କର କ'ଣ ଭରସା ନାହିଁ? ଯେ ନିଜ ଶିର କାଟି ଆପଣଙ୍କୁ ପ୍ରଦାନ କରିଥିଲା, ସେ କ'ଣ ଆପଣଙ୍କର ଆତ୍ମାଲିଙ୍ଗକୁ ସମ୍ଭାଳି ପାରିବ ନାହିଁ? ଏହାପରେ ପ୍ରଭୁ ଅନ୍ୟାନ୍ୟ ଉପାୟ ନିଜର ଆତ୍ମାଲିଙ୍ଗ ପ୍ରଦାନ କରିଛନ୍ତି। ଯେତେବେଳେ ଆତ୍ମା ବାହାରି ଯାଇଛି ପ୍ରଭୁଙ୍କ ଦେହରୁ, ସାଙ୍ଗେ ସାଙ୍ଗେ ମା ପାର୍ବତୀଙ୍କର ଆତ୍ମା ମଧ୍ୟ ଆସିଛି, ଗୋଟେ ପାତ୍ର ଭିତରେ ପଶିଛି ଏବଂ ସେ ପାତ୍ରକୁ ଅର୍ପଣ କରିଛନ୍ତି କାହାକୁ? ରାବଣକୁ। ଏବଂ ପ୍ରଭୁ କହିଛନ୍ତି, ଦେଖ ରାବଣ, ୟାକୁ ଯେଉଁଠି ରଖିଦେବ ତାପରେ ତାହାକୁ ଚାହିଁଲେ ବି ତୁମେ ଆଉ କୁଆଡ଼େ ନେଇପାରିବ ନାହିଁ। ଯେଉଁଠି ଭୂମିଷ୍ଠ ହେବ ଇଏ ସେଠି ରହିଯିବ। ଯାହା ହେଉ ଶେଷରେ ନେଇ ଚାଲିଛି ଏ ଯେଉଁ ଆତ୍ମଲିଙ୍ଗକୁ ରାବଣ। ସବୁ ଦେବଗଣ ଚିନ୍ତିତ, ବ୍ୟସ୍ତ, ବିବ୍ରତ। ଏଣେ ମା ପାର୍ବତୀ, ଗଣେଶ, କାର୍ତ୍ତିକ ସମସ୍ତେ ବ୍ୟସ୍ତ। କ'ଣ କରାଯିବ? ଦେବଗଣ ମାନେ ବ୍ୟସ୍ତ ବିବ୍ରତ। ସମସ୍ତେ କହିଛନ୍ତି କାର୍ତ୍ତିକଙ୍କୁ ଯେ ଆପଣ କିଛି କରନ୍ତୁ। କାର୍ତ୍ତିକ କହିଛନ୍ତି, ମୁଁ କିଛି ବି କରିପାରିବି ନାହିଁ, କାରଣ ଯଦି ମୁଁ ଆକ୍ରମଣ କରିବି ରାବଣକୁ, ଏ ଆତ୍ମଲିଙ୍ଗ ଦୋହଲିବା ସହିତ ସାରା ପୃଥିବୀ ଦୋହଲିବ, ତେଣୁ ମୁଁ ତାର କିଛି କ୍ଷତି କରିପାରିବି ନାହିଁ। ଏହାପରେ ସବୁ ଦେବଗଣ ମିଶି ଶ୍ରୀ ଗଣେଶଙ୍କୁ ପ୍ରାର୍ଥନା କରିଛନ୍ତି। ଏମିତିକି ମା ପାର୍ବତୀ ମଧ୍ୟ ଅଗ୍ରପୂଜ୍ୟ ଗଣେଶଙ୍କୁ ପ୍ରଣାମ କରିଛନ୍ତି। ଏବଂ ଏହାପରେ ଶ୍ରୀ ଗଣେଶ କହିଛନ୍ତି, ଠିକ୍ ଅଛି, ମୁଁ ଚେଷ୍ଟା କରୁଛି ରାବଣକୁ ଏ ଆତ୍ମଲିଙ୍ଗକୁ, ପ୍ରଭୁଙ୍କର ଆତ୍ମଲିଙ୍ଗକୁ ଲଙ୍କାରେ ନ ପହଞ୍ଚାଇ ଦେବା ପାଇଁ। ଏବଂ ଯାହା ହେଉ ଗଣେଶ ଭଗବାନ ନିଜ ପ୍ରଚେଷ୍ଟାରେ ସଫଳ ହୋଇଛନ୍ତି। ଗୋକର୍ଣ୍ଣ ପୀଠରେ ବାଧ୍ୟ ହୋଇ ତଳେ ରହିଛି କିଏ? ତଳେ ରଖାଯାଇଛି କାହାକୁ? ଏ ଯେଉଁ ଆତ୍ମଲିଙ୍ଗକୁ। ଏବଂ ତାପରେ ଚେଷ୍ଟା କରିଛି କିଏ? ରାବଣ ସେ ଯେଉଁ ଆତ୍ମଲିଙ୍ଗକୁ ଉଠାଇବା ପାଇଁ ପ୍ରଭୁ କହିଥିଲେ ନା, ତଳେ ଥୋଇଲା ପରେ ଆଉ ଉଠିବ ନାହିଁ। ଯେତେ ଚେଷ୍ଟା କଲା ପରେ ମଧ୍ୟ ଏ ଗୋକର୍ଣ୍ଣ ଧାମରୁ ଆଉ
ଉଠାଇ ପାରିନାହିଁ ଆତ୍ମଲିଙ୍ଗକୁ ସେ ଯେଉଁ ରାବଣ, ଏବଂ ସେଇଠାରେ ହିଁ ଆତ୍ମଲିଙ୍ଗ ରହିଯାଇଛି। ଆଶା କରୁଛି ଦର୍ଶକ ବନ୍ଧୁ ଆଜିର କଥା ନିଶ୍ଚିତ ଭାବରେ ଆନନ୍ଦମୟ ଏବଂ ଶିକ୍ଷଣୀୟ ହେବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।